ଅସରାଏ ବର୍ଷାରେ ରାସ୍ତାର ବେହାଲ ସ୍ଥିତି। ବର୍ଷା ଦିନେ ରାସ୍ତା ମରାମତି ଚାଲିଥିବା ବେଳେ ଯାତାୟତରେ ଉପୁଜୁଛି ନାନାଦି ସମସ୍ୟା। ଏଉଛି ଭୁବନେଶ୍ୱର 58 ନମ୍ବର ୱାର୍ଡ ବ୍ରହ୍ମେଶ୍ୱର ମନ୍ଦିର ପାଖ ରାସ୍ତାର ଅବସ୍ଥା। ୱାର୍ଡରେ 18,000 ରୁ ଉର୍ଦ୍ଧ ବାସିନ୍ଦା ରହୁଥିବା ବେଳେ ରାସ୍ତା ପାଇଁ ନିତିଦିନ ଭୋଗୁଛନ୍ତି ସମସ୍ୟା। ରାସ୍ତା ଖୋଳା ହୋଇଯାଇଥିବାରୁ ଯିବା ଆସିବା ଏକ ପ୍ରକାର ଅସମ୍ଭବ ହୋଇଯାଉଛି। ଆମ୍ବୁଲାନ୍ସ ଯିବା ମଧ୍ୟ ସମ୍ଭବ ହେଉନାହିଁ। ନୂଆ ରାସ୍ତାଟିକୁ ଖୋଳାଯାଇ ଏହି ରାସ୍ତାଟି ତିଆରି କରାଯାଉଛି। ବାରମ୍ବାର ଅଭିଯୋଗ କରିବାରୁ କର୍ପୋରେଟରଙ୍କ ଭାଇ ଗାଡ଼ି ଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଜନପ୍ରତିନିଧି ସିଏ ଗୋଟେ ଆମକୁ ଏଇଭଳି ବ୍ୟବହାର କରିବେ ତାହେଲେ ଆମେ ଅଭିଯୋଗ କାହାକୁ କରିବୁ? ଯଦି ଆଗାମୀ ଦିନରେ ରୋଡ଼ କାମ ନ ହୁଏ କି ଏମିତି ପଡ଼ିଲା ଆମେ ବାଧ୍ୟ ହୋଇକି ମେୟରଙ୍କୁ ଦେଖା ହେବୁ ନହେଲେ ମନ୍ତ୍ରୀଙ୍କୁ ଭେଟିବୁ। ତେଣୁ ଦେଖାଯାଉ କେତେ ଦୁର୍ବନ୍ଧ କାମ ଚାଲିଛି। ଏଇଠି ତ ହେଇଯିବ 27-28 ଦିନ ହେଲାଣି ଏମିତି ହେଇଛି। ରାସ୍ତାରେ ତ ଦେଖୁଛନ୍ତି ରାସ୍ତା ଯେମିତି ଖୋଳା ହେଇଛି, ରାସ୍ତା ତ କାମ ଏବେ ଟାଇମ୍ରେ ହେବା କଥା ନୁହେଁ ବର୍ଷା ଦିନେ। ଯଦି ବି ଖୋଳା ହେଇଛି କାମ ଯଥାଶୀଘ୍ର ସରୁ ନାହିଁ ଆଉ ବହୁତ ଡେରି ହେଉଛି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ସେପଟେ ଯେଉଁ ସପ୍ତିଚୂଡ଼ ରୋଡ଼ ଅଛି ମନ୍ଦିର ସେପଟେ ଆପଣ ଯାଇକି ନିଜେ ଦେଖିବେ ସେ ରାସ୍ତାରେ ଆଜ୍ଞା ସାଇକେଲ ନେଇକି ଯାଇ ହେବନି, ଆପଣ ଗାଡ଼ି ନେବା ତ ଦୂର କଥା। ଏପଟେ କର୍ପୋରେଟର ନମିତା ମହାପାତ୍ର କୁହନ୍ତି ସମସ୍ତ ଅଭିଯୋଗ ଭିତ୍ତିହୀନ। ନିର୍ବାଚନ ପୂର୍ବରୁ ଏହି ଟେଣ୍ଡରଟି ଆସିଥିଲା, ବର୍ଷା କାରଣରୁ କାମ କିଛିଦିନ ହେବ ବନ୍ଦ ରହିଛି। କାହାକୁ ତାଙ୍କ ଭାଇ ଖରାପ ବ୍ୟବହାର କରିନାହାନ୍ତି। ଯଦି କାହାର କିଛି ଅସୁବିଧା ହେଉଛି ତେବେ ବିଏମ୍ସି କମିଶନରଙ୍କ ନିକଟରେ ଦ୍ୱାରସ୍ଥ ହେବା ପାଇଁ ସେ କହିଥିଲେ। ଯେତେବେଳେ କଣ୍ଟ୍ରାକ୍ଟର କାମ କଲା ଯଦି ଭଲ ରୋଡ଼ ଥିଲା ସେମାନେ ଅଟକାଇଲେନି, ତମେ ଭଲ ରୋଡ଼କୁ ଭାଙ୍ଗୁଛ କାହିଁକି? କରିବା ଉଚିତ ନା ନାହିଁ ସେମାନେ ସେଇଟା କଲେନି। ନ କରିକି ସେମାନେ ଭଙ୍ଗା ସରିଲା ପରେ ସେମାନେ ପଚାରିଲେ ଯେ ତମେ ଭଲ ରୋଡ଼, ମୋତେ ଡାଇରେକ୍ଟ କୁହାଇଛି ତମେ ପଇସା ନେଇକି ତମେ ଏଇଟାକୁ କରିଛ, ଏ ଭଲ ରୋଡ଼ଟାକୁ ଭାଙ୍ଗିଛ। ତ ମୁଁ ତ ପଇସା ନେଇନି, ମୁଁ ତ ଟେଣ୍ଡର କରିନି, ମୁଁ କାହିଁକି ଯିବି ଏଗୁଡ଼ାକୁ କାହାକୁ ଖରାପ? ମୁଁ କେବଳ ଏତିକି କହିଛି ଯେ ଯାଆନ୍ତୁ ବିଏମ୍ସିରେ ବୁଝନ୍ତୁ, ଯଦି ବା କହୁଛନ୍ତି ମୁଁ ପଇସା ନେଇକି କରିଛି ଯାଆନ୍ତୁ ବିଏମ୍ସିରେ ବୁଝନ୍ତୁ। ସମସ୍ୟାର ଶୀଘ୍ର ସମାଧାନ କରା ନଗଲେ ବାଧ୍ୟ ହୋଇ ମେୟରଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।